ଏ ସାହୁ ସେ କୁକୁଡ଼ା ବାହାରିଲା ଜଣଙ୍କର ଭତ୍ତା ନାହିଁ, ଚାର ମାସ ହେଲା ଅନଲାଇନ କରିବି ବୋଲି ଆମକୁ ଭୋଟ ବି କଟିଯିବ ବୁଝିଲ କି ନା? ପାମା ପ୍ରଧାନ ପାମା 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 ପ୍ରଧାନ ପାମା ପ୍ରଧାନ ହଁ ତମ ନା ପଞ୍ଚୁ ପ୍ରଧାନ ତା ହଜବେଣ୍ଡ ନା ପଞ୍ଚୁ ପ୍ରଧାନ ମତେ ଆଉ ଫୋନ ନା କର, ମୁଇଁ ତ ପ୍ରଚାର ଅଛି, ମତେ ମେସେଜ କରିଦବ। पामा प्रधान और पंचु प्रधान मत मेसेज करदेव जो ना हिट हो भी करदेव। ठीक अच्छे ठीक अच्छे देख लो।